ହ୍ୟାଲୋ ଏଭ୍ରିୱାନ୍, ଆଜି ଆସନ୍ତୁ ବନେଇବା ପାସ୍ତା। ପାସ୍ତା ପାଇଁ ମୁଁ ଏଠି ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା ସବୁକୁ କାଟିକି ରଖିଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଆଉ ପାଣି ଗରମ କରିବା ପାସ୍ତା ସିଝେଇବା ପାଇଁ। ପାସ୍ତାରେ ଆମେ ଟିକେ ତେଲ ପକାଇବା, କାହିଁକି ନା ଆମର ପାସ୍ତା ଚିପଚିପା ନ ହେଇଯାଉ ଆଉ ଲାଗି ନଯାଉ। କିଛି ଟାଇମ୍ ଆକୁ ଛାଡ଼ିଦେବା ସିଝିବା ପାଇଁ। ଏପଟେ ଆମେ ମସଲା ପାଇଁ ପ୍ରିପାରେସନ୍ କରିବା। କଡ଼େଇ ଗରମ କରିବା, ତେଲ ପକାଇବା, ଜିରା, କଞ୍ଚା ଲଙ୍କା, ରସୁଣ, ପିଆଜକୁ ଭଲସେ ଭାଜିଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ଟମାଟୋ ଆଡ଼୍ କରିବା। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସବୁ ମସଲାକୁ ପକାଇଦେବା। ମୋର ଏଠି ମସଲା ଟିକେ ଶୁଖିଲା ହେଇଗଲା ବୋଲି ମୁଁ ପାଣି ଜଷ୍ଟ ଟିକେ ଆଡ଼୍ କରିଛି। ତାପରେ ସିଝେଇକି ରଖିଥିବା ପାସ୍ତାକୁ ଆମେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ପାସ୍ତାକୁ ମିଶାଇ ଦେଇ ସାରିଲା ପରେ କିଛି ସମୟ ପରେ ରେଡ଼ି ହେଇଗଲା ଆମର ପାସ୍ତା। ଏବେ ଆମେ ଗରମା ଗରମ ସର୍ଭ କରିବା ଖାଇବା ପାଇଁ। ମୋର ପାସ୍ତା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ବି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ। ୟାର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।